ହେଉଛି କନ୍ଧମାଳ ଜିଲ୍ଲାର ଛୋଟ ଏକ ସହର ଫିରିଙ୍ଗିଆ। ଏଠାରେ ଥିବା କୁଇ ସମାଜ ଅଫିସ ନିକଟରେ ରହିଛି ସରୋଜ ଚର୍ଚ୍ଚାଙ୍କ ଛୋଟ ଏକ ଚା ଦୋକାନ। ବିଗତ 18 ବର୍ଷ ଧରି ସରୋଜ ପେଶାରେ ଚା ଦୋକାନୀ ଏବଂ ନିଶାରେ ଖବରଦାତା ଭାବେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ନିଜ ଦୋକାନ ଆଗରେ ଖବର ଲେଖିବା ପାଇଁ ସେ ଚାରିଟି ହ୍ୱାଇଟବୋର୍ଡ ଝୁଲାଇଛନ୍ତି। ଦୋକାନ ଖୋଲିବା ମାତ୍ରେ ନିଆରା ନିଶାଗ୍ରସ୍ତ ଏହି ଦୋକାନୀ ଜଣକ ଚିଲି ଉପରେ ଚା ବସାଇ ଦେଇ ଟଙ୍ଗା ଯାଇଥିବା ବୋର୍ଡ ଉପରେ ଲେଖି ଚାଲନ୍ତି ଗୋଟିଏ ପରେ ଗୋଟିଏ ଖବର। ଏଠାରେ କମ୍ ସମୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ମିଳିଥାଏ। ଏହି ଅଞ୍ଚଳର ସବୁ ଲୋକ ଖବରକାଗଜ କିଣି ପଢ଼ିପାରନ୍ତିନି, କିନ୍ତୁ ଏଠାକୁ ଚା ପିଇବାକୁ ଆସୁଥିବା ସବୁ ଲୋକ ଖବର ଜାଣିଥାନ୍ତି ବୋଲି କହନ୍ତି ନିୟମିତ ଖବର ପାଠକ କଣ୍ଠେଶ୍ୱର କଅଁର ଏବଂ ଉମାକାନ୍ତ କଅଁର। ଏହି ସହରରେ କାହାର କେଉଁ ଦ୍ରବ୍ୟ ହଜିଲା ଓ ମିଳିଲା ତାହା ମଧ୍ୟ ଏହି ଦୋକାନରୁ ଜାଣି ହୋଇଥାଏ ବୋଲି ସେମାନେ କହିଥିଲେ। ମୁଁ ଦୈନନ୍ଦିନ ସକାଳେ କିମ୍ବା ସନ୍ଧ୍ୟାରେ ସବୁବେଳେ ଏଠୁ ଆସେ। ଏ ଯେଉଁ ପ୍ରସାରଣ ଫଳରେ ଆମ ଆଦିବାସୀ ପିଲାମାନେ ଯାହାକି 5 ଜଣ ହେବ, ମୁଁ ଯାହା ଜାଣିବାରେ, ମୁଁ ତ ଡେଲି ଆସେ, 5 ଜଣ ଚାକିରି ପାଇଛନ୍ତି, ସରକାରୀ ଚାକିରି, ଏଠୁ ମାନେ ଖବର ପଢ଼ିକି। ଆଉ ଏଭଳିକି ଏଠି କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି କାହାର କ'ଣ ହେଲା, କେଉଁଠି ପିଲା ହଜିଗଲା, ଆଞ୍ଚଳିକ ଜାତୀୟ ଖବର ଓ ଅନ୍ତର୍ଜାତୀୟ ଖବର ଏଇଟା ମୁଁ ପଢ଼ିକି ଯାଏ। ଏଇଟା ମୋର ସବୁଦିନ ପ୍ରାୟ ଏଇଟା କାମ। ମୁଁ ସେଥିପାଇଁ ତାଙ୍କୁ ମୁଁ ବହୁତ ମତ ରୂପରୁ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ଲୋକମାନେ ସମସ୍ତେ ଖବରକାଗଜ ପଢ଼ିପାରନ୍ତି ନାହିଁ, କିନ୍ତୁ ଚା ପିଇବା ବଦଳରେ ଏଠୁ ଆସିକି ସମସ୍ତେ ଖବର ଏଇଟା ମାନେ ଜାତୀୟ ଖବର ଅନ୍ତର୍ଜାତୀୟ ଖବର ପଢ଼ିକି ଯାଆନ୍ତି। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ବି ଚମକ ହରାଇନି ସରୋଜଙ୍କ ଖବର ବୋର୍ଡ। ଚା ପାଣି ଓ ବିସ୍କୁଟ ବିକ୍ରି ସହିତ ସରୋଜ ତାଜା ଖବର ଉପରେ ନଜର ରଖନ୍ତି। ପାଖରେ ଥିବା ମୋବାଇଲ ଏବଂ ଟିଭିକୁ ସେ ଦେଖି ନୂଆ ସୂଚନା ଆସିବା ମାତ୍ରେ ଟଙ୍ଗା ଯାଇଥିବା ବୋର୍ଡରେ ଲେଖନ୍ତି। ଏଥିପାଇଁ ଗ୍ରାହକମାନଙ୍କୁ କିଛି ସମୟ ଅଟକାନ୍ତି ସରୋଜ। ଗ୍ରାହକମାନେ ବି ଜାଣିଗଲେଣି ସରୋଜଙ୍କ ନିଶା। ନୂଆ ଖବର ପାଇଁ ମଧ୍ୟ ଗ୍ରାହକଙ୍କ ଉତ୍କଣ୍ଠା ଥାଏ। 2003ରୁ ସରୋଜ ଫିରିଙ୍ଗିଆ ଏବଂ ଆଖପାଖ ଲୋକଙ୍କ ପାଇଁ ଏଭଳି ଖବର ସରବରାହର ମାଧ୍ୟମ ପାଲଟିଛନ୍ତି। ଏହି ଦୋକାନ ଫିରିଙ୍ଗିଆରେ ଥିବା ସୂଚନା କେନ୍ଦ୍ର ପାଲଟିଛି ବୋଲି ସ୍ଥାନୀୟ ଶିକ୍ଷକ ରବୀନ୍ଦ୍ର ସାହୁ କହିଥିବା ବେଳେ ପ୍ରଥମେ ନିଜର ଟିଭି ନଥିବାରୁ ପଡ଼ୋଶୀ ଘରେ ଟିଭିରୁ ଖବର ସଂଗ୍ରହ କରି ଲୋକଙ୍କ ମଧ୍ୟରେ ପ୍ରସାରିତ କରିଥିବା କହିଛନ୍ତି ସରୋଜ। କେବଳ ଖବର ସରବରାହ ନୁହେଁ, ବରଂ ଜାତୀୟ ଦିବସଗୁଡ଼ିକରେ ମହାତ୍ମା ଗାନ୍ଧୀଙ୍କ ବେଶରେ ସରୋଜ ଘଣ୍ଟା ଘଣ୍ଟା ମୂର୍ତ୍ତି ଭଳି ଠିଆ ହୋଇ ସଚେତିତ କରାଇଥାନ୍ତି ବୋଲି ସେ କହିଛନ୍ତି। 2003ରୁ ଲେଖା ଆରମ୍ଭ କରିଥିଲି। ଟିଭି ତ ମୋ ପାଖରେ ବି ନଥିଲା, ଅନ୍ୟ ଘରକୁ ଯାଇକି ବି ରାତି 11-12 ଯାଏଁ ବି ତାଙ୍କ ଘରେ ବସିରହି ସବୁ ହେଡ଼ଲାଇନ୍ ସବୁ ମୋବାଇଲରେ ସୁଟିଂ କରିକି ଆଣେ, ଆଣିକି ଜୁମ୍ କରିକି ତାକୁ ଲେଖେ। ଆଉ ପ୍ରତି January 26, August 15 ମୁଁ ଆମେ ଫିରିଙ୍ଗିଆ ଖେଳ ପଡ଼ିଆରେ ଯାଇକି ଷ୍ଟାଚ୍ୟୁ ହେଇକି ଛିଡ଼ା ହେଲେ ମାନେ ଲୋକ ଭାବନ୍ତି ପ୍ରକୃତରେ ଗାନ୍ଧୀ ପ୍ରତିମୂର୍ତ୍ତି ରଖାହେଇଛି, ତ ମୋତେ ବହୁତ ମୁଣ୍ଡିଆ ମାରିକି ଯାଆନ୍ତି। ଚା ଦୋକାନୀଙ୍କ ଏଭଳି ନିଶା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଦେଶ ବିଦେଶ ଏବଂ ଆଖପାଖ ଖବର ଜାଣିବାରେ ବେଶ ସହାୟକ ହୋଇପାରିଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।